ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଗାର୍ଡ଼େନକୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଏ ହେଉଛି ମୋର ସେବତୀ ଗଛ। ମୋର ପ୍ରାୟ ସବୁ ସେବତୀ ଗଛରେ କଢ଼ ସବୁ ଆସିଗଲାଣି। କଢ଼ ଗୁଡ଼ିକ ଛୋଟ ଛୋଟ ହେଇଛି, କିନ୍ତୁ ପ୍ରାୟ ସବୁଥିରେ ଆସିଗଲାଣି। ସେଥିପାଇଁ ମୁଁ ଆଜି ୟାକୁ ଗୋଟେ ତରଳ ଖତଟେ ଦେବି, ଯେଉଁଟାକି ସୋରିଷ ପିଡ଼ିଆର ତରଳ ଖତ, ମଷ୍ଟାର୍ଡ଼ କେକ୍ ଲିକ୍ୱିଡ଼ ଫର୍ଟିଲାଇଜର। ଦେଖନ୍ତୁ, ମୁଁ ୟାକୁ 2 ଦିନ ପୂର୍ବରୁ ସେ ପିଡ଼ିଆକୁ ସାଧା ପାଣିରେ ବତୁରେଇ ଦେଇଥିଲି। ଦେବା ପୂର୍ବରୁ ଆମେ ଏପରି ଛାଣିଦେବା। ଏ ଯେଉଁ ଖଦଡ଼ ଅଂଶ ରହିଲା, ଆକୁ ମୁଁ ମୋର କିଚେନ୍ କମ୍ପୋଷ୍ଟରେ ବ୍ୟବହାର କରିନେବି। ଦେବା ପୂର୍ବରୁ ସେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜରଟି ଆମର ବାହାରିଲା, ସେଥିରେ ମୁଁ ସାଧା ପାଣି କିଛି ମିଶାଇ ଦେଉଛି, ଯାହାଦ୍ୱାରା ମୁଁ ତାକୁ ଡାଇଲ୍ୟୁଟ୍ କରିନେବି। ତାପରେ ଏଥିରେ ମୁଁ କିଛି ଗାମାସିନ୍ ପାଉଡ଼ର ପକାଉଛି, ଯାହାଦ୍ୱାରା କି ଆମର ମାଟିରେ ପିମ୍ପୁଡ଼ି ଲାଗିବେ ନାହିଁ। ଦେବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ କୁଣ୍ଡଟିକୁ ପରିଷ୍କାର କରିନେବା। ଯାହା ସବୁ ଅନାବନା ଗଛ ଅଛି, ତାକୁ ପ୍ରଥମେ ଏମିତି ଉପାଡ଼ି ନେବା। ଆଉ ଗଛରେ ଯେଉଁ ସବୁ ଶୁଖିଲା ପତ୍ର ଅଛି, ତାକୁ ମଧ୍ୟ ଏପରି ଭାବରେ କାଢ଼ି ନେବା। ତାପରେ ମୁଁ ସବୁ ପରିଷ୍କାର କରି କୁଣ୍ଡ ଗୁଡ଼ିକୁ, ମୁଁ ସବୁ କୁଣ୍ଡରେ ମୋର ଏହିସବୁ ଖତ ପାଣି ଦେଇ ଦେଇଥିଲି। ତାପରେ ମୋର ଯେଉଁ ମଦର ପ୍ଲାଣ୍ଟ ଥିଲା, ତାର କୁଣ୍ଡରେ ଦେଖନ୍ତୁ, ଚାରିଆଡ଼େ ଡାଳ ସବୁ ବାହାରି ଯାଇଛି। ଏଇ ଯେଉଁ ସେବତୀ ଗଛର ଛୋଟ ଛୋଟ କୁଆଁ ସବୁ ତଳପଟୁ ବାହାରେ। ତ ଏଇ ଗଛଟିକୁ ମୁଁ ବେଶୀ, ଏଇ କୁଣ୍ଡଟିକୁ ଭଲ ଭାବରେ ପରିଷ୍କାର କରିପାରିଲିନି। ମୁଁ ସେମିତି ଏଥିରେ ଖତ ଦେଇଦେଇଛି। ହଉ ସାଙ୍ଗମାନେ, ଆଜି ଏତିକିରେ ରହୁଛି। Happy gardening.